ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଆଜି ଯିଏ ବସିବେ, ଯିଏ କେବିସିର ଖେଳ ଖେଳିବେ, ସିଏ ହେଉଛନ୍ତି ଜଣେ ଚାଖେଣା ଦୋକାନୀ। ଆସନ୍ତୁ ତାଙ୍କ ସହିତ କେବିସିର ଖେଳ ଖେଳିବା ଏବଂ ଚାଖିବା ତାଙ୍କ ଚାଖେଣା, ଜାଣିବା ତାଙ୍କ ଜୀବନର ଗହନ ରହସ୍ୟ କଥା। ପ୍ରଥମେ ତାଙ୍କୁ ନିମନ୍ତ୍ରଣ କରିବା ଆମର ଏଇ ମଞ୍ଚ। ଚାଖଣା ଦୋକାନୀ କାହିଁକି, ଇଏ କ'ଣ ବସ୍ରେ ବିକିଲା ଭଳିଆ ହେଉଛନ୍ତି? ନାଇଁ ଆଜ୍ଞା, ମୋ ଘର ହେଲା ନୂଆସାହି ପାଟଣା, ମୁଁ ବିକୁଛି ଚାଖଣା। ମୋ ଡାକନା ହେଲା କଣା, ମୋ ଫୁଲ୍ ନେମ୍ ହେଲା ରମେଶ ରଣା। ଯିଏ ହବ ବାଟବାଣା ଖାଇବ ଚାଖଣା। ଆଚ୍ଛା, ଆପଣ ଚାଖଣା ଦୋକାନଟା କୋଉଠି? ଯେମିତି ଆଜ୍ଞା ମହାଦେବ ମନ୍ଦିର ଆଗରେ ବାସୁଆ ବଳଦ ହାମୁଡ଼େଇକି ଥାଏ, ସେମିତି ଆଜ୍ଞା ମଦ ଦୋକାନ ଆଗରେ ମୁଁ ହାମୁଡ଼େଇକି ରହିବି ସଞ୍ଜବେଳଠୁ ରାତି 10 ଯାଏ। ଆପଣ ନିଜେ ମଦ ପିଉଥିବେ? ନାଇଁ, ମୁଁ ଆଜ୍ଞା କେବେ ମଦ ଆଜ୍ଞା ମୁଁ ଦେଖିନି। କେମିତି ଦେଖିନାହାନ୍ତି ନା ଚାଖିନାହାନ୍ତି? ଚାଖିନି କି ଦେଖିନି। ଆଚ୍ଛା, ଏଇ ଯେଉଁ ମଦ ଯେଉଁମାନେ ପିଅନ୍ତି, ସେମାନେ ଆପଣଙ୍କ ପାଖରୁ ଚାଖଣା ନିଅନ୍ତି କେବଳ ନା ବାହାର ଲୋକ ବି ନିଅନ୍ତି? ନାଇଁ, ଯିଏ ତ ମାଲ ବୋତଲ ନେଇକି ହେଲା ସିଏ ନେଲା, ଯିଏ ପଇସା ଦେଲେ ମୁଁ ଜିନିଷ ଦେବି, ମୋର ଅସୁବିଧା କ'ଣ ଅଛି? ଆପଣ ଦୋକାନରେ ବହୁତ ଗଣ୍ଡଗୋଳ ହେଉଥିବ? ଗଣ୍ଡଗୋଳ ଆଜ୍ଞା, ସେଇଟା ହେଉଛି ପେଣ୍ଠସ୍ଥଳ, ମାନେ ବିଶ୍ୱାସ କରିବେନି, କିନ୍ତୁ ମୋତେ ସମସ୍ତଙ୍କର ପୋଲିସ ଭଳିଆ ଭୟ। କାହିଁକି? ବାକି ଯୋଉଗୁଡ଼ା ନେଇଥିବେ ତାଙ୍କର ଡର ନା, ବାକି ବି ପୁଣି ଏଥିରେ ଚାଲିଛି ଆଜ୍ଞା, କାଳେ ପଇସା ମାଗିଦେବ କ'ଣ କରିବ। ବଡ଼ ଦୋକାନରେ ବାକି ଚାଲିଛି? ହଁ, ଏତିକି ବଡ଼ ଦୋକାନ, ଏଇଟା ହେଉଛି ଆଜ୍ଞା ଫୁଟପାଥ, ଗୋଦାମ ଅଛି ସେପଟେ। ଆଚ୍ଛା, ଆପଣ ବିଶ୍ୱାସ କରିବେ ନା ଆଜ୍ଞା, ସେମାନେ ଆସ୍ତେ କେବେ ମାନେ ସେପଟୁ ଗଣ୍ଡଗୋଳ ହେଇକି ଆସିବେ, କିନ୍ତୁ ମୋ ପାଖକୁ ଆସିଲେ ରମେଶ ଆଉ 2 ଟଙ୍କାର ଇଏ ଦେ, 5 ଟଙ୍କାର ବାଦାମ ଦେ, ଆଉ ଟିକେ ବିଟୁ ଲୁଣ ମାରିବୁ, ମାନେ ଭଦ୍ରଲୋକ ହେଇଯିବେ। ଠିକ୍ ଦେଲା ପରେ ଚାଲିବେ, ତାଙ୍କର ଆକୃତି ଆସିବ, ଧମକ ଆରମ୍ଭ ହେଇଯିବ। ହଁ, ଆଚ୍ଛା, ଆପଣଙ୍କ ହାତରେ ଗୋଟା ଟାଟୁ ହେଇଛି, ଏଇଟା କ'ଣ, ନିଆଁ ଜଳୁଛି ନା ମଦ ବୋତଲ ଚିହ୍ନ, ମୁଁ କି ଜାଣିପାରୁନି ଆଜ୍ଞା, ସତ କହିବି ନା ମିଛ କହିବି, ଯାହା ଅଙ୍ଗଲେ ବି ହେଇଛି ତାକୁ କହିବି ସବୁଗୁଡ଼ାକ। ଆଜ୍ଞା, ପ୍ରକୃତରେ ସତ କଥା ହେଲା, ମୁଁ ଥରେ ମାନେ ସ୍କୁଟରରେ ଯାଉଥିଲି, ମୁଁ ଓଲ୍ଟି ପଇଲି ବା ଡ୍ରେନ୍ ଭିତରେ ପଇଲି, ସେଇଟା ମାନେ ଖଣ୍ଡିଆ ହେଇଗଲା, ଗୋଟେ ବୋତଲ ଚିହ୍ନ ହେଇଯାଇଛି। ଯୋଗ ଦେଖ କେମିତିଆ, ମାନେ ଯେମିତି ମୁଁ ଚାଖଣା ବିକୁଥିଲି ମଦଗନା କରି, ସେ ଜାଣିପାରିଲା କି କ'ଣ, ସେଇ ଅନୁସାରେ ଭଗବାନ ଖଣ୍ଡିଆ କରିଦେଇଛନ୍ତି। ତା ତଳେ ଆଉ 2-4 ଖଣ୍ଡିଆ ହେଇଥାନ୍ତା, 2 ବାଦାମ ମଟର ଫଟର ପଡ଼ିଥାନ୍ତା, ଆହୁରି ବଢ଼ିଆ ହେଇଥାନ୍ତା, ଅଣ୍ଡା ବି ହେଇଗଲା ମଦ ସହିତ ଚାଖଣା। ଠିକ୍ ଅଛି, ଆମେ ଖେଳ ଆରମ୍ଭ କରିବା। ଏଇଟା ଗୋଟେ ଟିଭିରେ ଦେଖାନ୍ତୁ, କେମିତି ଦେଖା ସରିଲା, ତମର ଯୋଉ ନ୍ୟୁଜ୍ ଫ୍ୟୁଜ୍ରେ ଟିକେ ଦେଖାନ୍ତୁ, ଲୋକ ଆଚମ୍ବିତ ହୁଅନ୍ତୁ, ଜଣଙ୍କର ଖଣ୍ଡିଆ ବୋତଲ ଚିହ୍ନ ହେଇଛି। ଠିକ୍ ଅଛି, ଅଲରେଡ଼ି ଦେଖା ସରିଲାଣି, ଆମର କ୍ୟାମେରାମ୍ୟାନ୍ ତାକୁ ରେକର୍ଡିଂ କରିଦେଲେଣି, ଦେଖେଇ ଦିଆଯିବ। ବର୍ତ୍ତମାନ ଆମେ ଖେଳ ଆରମ୍ଭ କରିବା, ପ୍ରଥମ ରାଉଣ୍ଡର ପ୍ରଶ୍ନ ଆପଣଙ୍କୁ କମ୍ପ୍ୟୁଟର ମହାଶୟ କଣା କ'ଣ, ଆପଣ ଭଲ ନା ରମେଶ ରଣା କଣା, ଆପଣ କହିଲେ ନା ଆପଣ ଡାକନା କଣା, ଡାକନା କଣା, ହଉ ମୁଁ ଆଉ ଡାକନାଟା କେମିତି, ଗୋଟେ ଟିଭିରେ ଯେତେବେଳେ କାର୍ଯ୍ୟକ୍ରମ ଚାଲିଛି ତାର ପୁଣି ମହତ୍ଵ ହେଉଛି ନା, କାହିଁକି କଣା, ଭଗବାନ ଏମିତି କରିଛନ୍ତି, ସୂର୍ଯ୍ୟ ଉଠିବେ ବୁଡ଼ିବା ଯାଏଁ ମୋର ଦିନ କଣା, ମୋତେ ଭଲ କି ଦେଖାଯିବ। ଆପଣ ଅନ୍ଧାର କଣା? ହଁ, ଅନ୍ଧାର ହେଲା ମାନେ ଆପଣ ଡାଉନ? ନାଇଁ, ଅନ୍ଧାର କଣା ନୁହଁ, ଦିନ କଣା, ଦିନରେ ଦେଖାଯିବନି, ଠିକ ସୂର୍ଯ୍ୟ ବୁଡ଼ିଯିବ, ମୋତେ ଚକ ଚକ ଦେଖାଯିବ, ରାତି ଗୋଟାଏ ଯାଏ ମୋର କାମ ଅଛି ବୋଲି ସବୁ ଜାଣିଛନ୍ତି, ସେଥିପାଇଁ ସେତେବେଳେ ମୋତେ ପୁରା ଦେଖାଯିବ। ଦିନ ସାରା ଆପଣ ବୁଲିଲେ? ହଁ, କୁଆଡ଼େ ଯାଇପାରିବେ ନା? ଆଚ୍ଛା, ଠିକ୍ ଅଛି, ଆପଣଙ୍କୁ ପ୍ରଶ୍ନ ବାଡ଼େଇକି ମୋ ଶାଳି ଉପରେ ଗଳି ପଡ଼ିଲି। କେମିତି? ଆଉ ସିଏ ଆସୁଛି ସେଆଡ଼ୁ ପାଣି ନେଇକି ଘରକୁ ଆସିଛି ନୂଆ ନୂଆ, ମୁଁ ଦୋକାନ ଯାଇଛି, ମୁଁ ମୋ ଷଣ୍ଢ ଭାବି ମାହୁଡ଼େଇ ପଡ଼ିଲି ଆଉ, ମୁଁ ତାପରେ ଫାଇଦା ଭଲ ଯେ ମାନେ ଆପଣ ଜାଣିଶୁଣି ଗୋଟା କ'ଣ କରିଛନ୍ତି? ଆଉ ନାଇଁ ଜାଣିଶୁଣି ଦେଖାଯାଏ ନା ଭାଇ, କାହିଁ ମିଛ କହିବି। ଆଚ୍ଛା ହଉ, ଠିକ୍ ଅଛି, ତାହେଲେ ପ୍ରଶ୍ନ, ରାତି ପ୍ରୋଗ୍ରାମ ବୋଲି ମୁଁ ଆସିଲି ନା, ଆଉ ନହେଲେ ମୁଁ କ'ଣ ଆସିଥାନ୍ତି? ଦିନ ପ୍ରୋଗ୍ରାମ ଥିଲା ଆସିନ ନା, ତମ ସୁଟିଂଟା ରାତିରେ ହେଉଛି ବୋଲି ମୁଁ ଆଇଲି। ଠିକ୍ ଅଛି, ଏବେ ଆମେ ଖେଳ ଆରମ୍ଭ କରିବା, ପ୍ରଶ୍ନ ଆପଣଙ୍କୁ କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ ରମେଶ ରଣା ମହୋଦୟଙ୍କୁ। ପ୍ରଶ୍ନ ହେଲା, ରାତି ହେଲେ କେଉଁଠି ତାତି ବଢ଼େ? ଅପ୍ସନ୍ ସାର୍, ପାର୍କ, ଫାଷ୍ଟଫୁଡ଼, ମନ୍ଦିର, ମଦ ଦୋକାନ। ବ୍ୟସ୍ତ ହେବା କିଛି ଦରକାର ନାହିଁ, ଆପଣଙ୍କ ପାଖରେ ଅପ୍ସନ୍ ଅଛି, ଆପଣ ଚାହିଁଲେ ଆପଣ ନିଜ ଲୋକ ଭିଡ଼ିଓ କଲିଂରେ ଟିଭି ପର୍ଦ୍ଦାରେ ଆସି ଉତ୍ତର ଦେଇ, ମୁଁ କହିଦେବି, ମୁଁ କାହାକୁ ଡାକିବା ଲୋକ ନୁହଁ। ଆଚ୍ଛା, ଏତେ ବର୍ଷ ଷ୍ଟ୍ରଗଲ୍ କରିକି ମୁଁ ଯଦି ଏତେ ବଡ଼ ବେପାର କରିଛି, ଏଇ ଲୋକ ଆପଣ ବିଶ୍ୱାସ କରିବେନି, ଏତେ ବଡ଼ ଚାକିରି କରିକି ଘର ଖଣ୍ଡ କରିପାରୁନାହାନ୍ତି, ଆପଣ ଚାଲନ ଦେଖିବେ ମୁଁ କରୁଛି କେମିତିଆ ଘର, ଆଉ ଘର ଦେଖିବେ ଆଚମ୍ବିତ ହେଇଯିବେ ଚାଖଣା ଦୋକାନ କରିକି। ଆଉ ମୁଁ ଏତେ ଦିନ ଷ୍ଟ୍ରଗଲ୍ କଲି ଏକା, ଏଇ ପ୍ରଶ୍ନର ଉତ୍ତର ଦେବାକୁ ଆଉ ଗୋଟେ ଭଡ଼ାରେ ଡାକି ଯାଉନ? ଓହୋ, ତାତି ବଢ଼େ ନା, କ'ଣ ଅଖଣ୍ଡିଆ କଥାଟା, ମୁଁ କହିଦିଅନ୍ତି ଯେ ଗାଁ ଛକ ହେଇଥିଲେ କହିଦେଇଥାନ୍ତି, ଟିଭି ପ୍ରୋଗ୍ରାମଟା ଆଡ଼ୁ ସାଡ଼ୁ କହି ହେବନି କି, ନା 2 ଘଣ୍ଟା କ'ଣ ଟାଇମ୍ ଯେଉଁ ଭାବିକି କହି, 2 ଘଣ୍ଟା ନା କାଲି, 2 ଦିନ ବସି ସମୟ ହେଇଗଲାଣି, ଆପଣଙ୍କ ପାଖରେ ବହୁତ କମ୍ ସମୟ ଅଛି, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର କିଏ ନିଜ ଲୋକକୁ ଡାକନ୍ତୁ ଭିଡ଼ିଓ କଲିଂରେ, ସେ ଆପଣଙ୍କୁ ଉତ୍ତର ଦେବେ। ଆପଣ କାମ କରନ୍ତୁ, ଗୋଟେ ନିହତି ଗୋଟା ଲୋକ ଆସେ ଗରାଖ, ଆପଣ ଗରାଖ, ଆପଣ ତାଙ୍କ ନାଁ କ'ଣ? ସୁନୀଲ।
କମ୍ପ୍ୟୁଟର ମହାଶୟ ରମେଶ ବାବୁଙ୍କର ଗ୍ରାହକ ସୁନୀଲ ବାବୁଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ। ସୁନୀଲ ବାବୁ ଆପଣଙ୍କୁ ସ୍ୱାଗତ ଜଣାଉଛି କେବିସ କାର୍ଯ୍ୟକ୍ରମରୁ। ଆଜ୍ଞା ନମସ୍କାର ନମସ୍କାର ଆଜ୍ଞା ସାର ନମସ୍କାର ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବା ଥିଲା, ତାର ଉତ୍ତର ଦେବା ପାଇଁ ସେ ଆପଣଙ୍କର ସାହାଯ୍ୟ ଚାହୁଁଛନ୍ତି। ପ୍ରଶ୍ନଟି ହେଲା, ରାତି ହେଲେ କେଉଁଠି ତାତି ବଢେ? ଅପସନ୍ ହଉଛି ପାର୍କ, ଫାଷ୍ଟଫୁଡ୍, ମନ୍ଦିର, ମଦ ଦୋକାନ। ସାର ଲେକ୍ଚର ଅଛନ୍ତି ସେ ସାଙ୍ଗେ ସାଙ୍ଗେ କହିଲି। ସାର ପିଇ ଦେଇଛନ୍ତି କିଛି ନା, ମାନେ ବୁଝି ହେଲାନି ଆଜ୍ଞା। ତାତିଟା ଆଜ୍ଞା ବଢିବ ମାନେ ଏଟା କଣ ଗ୍ୟାସ ଆଜ୍ଞା? ମାନେ ମିଶା ହେଇଯିବ ଆଉ ଥରକୁ ରାତି ହେଲେ କେଉଁଠି ତାତି ବଢେ? ତାତି ରାତିରେ ଆଜ୍ଞା ତାତି କୁଆଡେ ଆସିବ ଆଜ୍ଞା? ମାନେ ବୁଝି ହେଲାନି ପିଇ ଦେଇଛନ୍ତି ଜମା ବୁଝିପାରିବନି ଆଉ ଥରକୁ। ସାର ବୁଝିବା ଦରକାର ମୁଁ କହିଦଉଛି ଆଜ୍ଞା, ତାତି ମନେ ପଡ଼ିଲା ଆଜ୍ଞା, ତାତି ଗୋଟେ ଜାଗାରେ ଆଜ୍ଞା ଆମ ମଦ ଦୋକାନ ଆଗରେ। କାହିଁକି ନା ଇଏ କଣା କଣା ଆଜ୍ଞା, ଇଏ ଛୋଟିଆ କଣା ନୁହେଁ, ଛୋଟିଆ ଲୋକ ନୁହେଁ ଆଜ୍ଞା। ଆଜ୍ଞା ମୁଁ ବଡ କଣା? ନା ନା ନା, ତୁ ବଡ କଣା ନୁହେଁ, ମାନେ ତୁ ଛୋଟିଆ ଲୋକ ନୁହେଁ, ମାନେ ମାନେ ତାତିଟା ଏ ଦୋକାନ ପାଇଁ ଆଜ୍ଞା ସବୁବେଳେ ଆଜ୍ଞା ମାଲଟା ପିଇବା ଆଗରୁ ଆମକୁ ଗୋଟେ ଚଖଣା ଆଜ୍ଞା ଦରକାର। ଆଚ୍ଛା ଆଜ୍ଞା, ଦୋକାନ ବନ୍ଦ ହେଇଯାଇଥିଲେ ବି ଏ କଣା ପାଖରେ କିନ୍ତୁ ମାଲଟା ଷ୍ଟକ୍ ରଖ। ତମେ ତ ମଦ ଦୋକାନ ନୁହଁ, ମଦ କାହିଁ ରଖ? ମୋର ଚୋରା ରାଣୀ ରଖ, କାହିଁକି ରଖ? ଓହୋ, ତାମାନେ ଚାଖଣା ସହିତ ମଦ ବି ବିକୁଛ? ଦେଖନ୍ତୁ, ଯୋଉ ଆମର ଜଳ ଛତ୍ର ଗୁଡା ଖରାଦିନେ ବାହାରେ, ମୋର ଠିକ ରାତି 10:15 ପରେ ମଦ ଛତ୍ର, ମାନେ ସେଇଟା ହଉଛି ମାଗଣା, ଏଠି ହଉଛି କିଣିକି ନବ ଅଧିକା ରେଟ୍ରେ। ତେଣୁ ଆଜ୍ଞା ଜାଣିଗଲେ ତ ତାତିଟା କୋଉଠି ବଢେ? ଆପଣ ଜାଣି ଆପଣ ମଦ ପିଅନ୍ତି? ନିଅନ୍ତି ଆଉ ନିଏ ଯେ, ମୁଁ କିନ୍ତୁ ଏମିତି ରାତି 12 ପରେ କୋଉଠି ନେଇନି। ନାଇଁ ଭାଇ, ମୁଁ ଗୋଟେ ସତ କଥା କହୁଛି, ଯାହା ଆପଣ ବହୁତ ଖୋଲା ଲୋକ ହଁ କହିଦେଲେ, ବହୁତ ଲୋକ ମନା କରିବେ, ମାନେ ମଦୁଆଟାର ଯେତେବେଳେ ମଦଟା ଦରକାର ହବ, ମାନେ ସିଏ ଯୋଉ ରେଟ୍ରେ ଖୋଜିବ ଆପଣ ଜାଣିନାହାନ୍ତି। ସେତେବେଳେ ଆପଣ ଗୋଟେ ମଦ ରେଟ୍ ଯଦି 150 ଥବ, ତାକୁ 400 ବିକିବ, ସିଏ ଖୁସି ହେଇକି ଯେମିତି କ୍ଷୀର ଲିଟରେ ନେଉଛି ତମଠୁ ନବ। ତେଣୁ ମୁଁ ସେଇଥିପାଇଁ ମୋର ରାତି 10 ପରେ ମୋର ଗୋଟେ ବିଅର୍ ଗୋଟେ ନିଉଟେ ଅମକ ଜିନିଷଟା ମୋର ରଖିଦେବି, ଅଧିକା 20 ମୁଁ ନିଏ, ଆଉ ଲୋକଙ୍କୁ ସାହାଯ୍ୟ କରୁଛି, ଅସୁବିଧା କ'ଣ ଅଛି? ମୁଁ ଭାରି ଆଜ୍ଞା ଦୟାବାନ ଲୋକ, ମୁଁ ଚାଖଣା ବିକେ ସତ, ମୁଁ ଲୋକମାନଙ୍କୁ ହେଲ୍ପ କରେ। ଗୋଟା ଲୋକ 500 ଛାଡ଼ିଦେଇ ପଳେଇଛି, ତାପରେ ଗୋଟାଟା ଲୋକ ଥିବେ ଜାଲ ନୋଟ ଦେଇ ପଳେଇଦେବେ, ମୁଁ ପୁଣି ଯଦି 200 ରଖିବାର ଥିବ 300 ଫେରାଇ ନା ନାହିଁ, ତାପରେ ତାଙ୍କ ସାଙ୍ଗରେ ଝଗଡ଼ା କରେ। ସେଇଟା ତମେ ଫେରାଅ କି ନ ଫେରାଅ ସେଟା ସିଏ ଲୋକ ଜାଣିଥିବେ, ତମେ ଜାଣିଥିବ। ତୁ ଦେଖ ଜମା, ତୁ ଟିଭିରେ ଜମା ମିଛ କହନା ରେ, ତୁ ସବୁଦିନ ମୋର ମିଛ କହୁଛୁ, ମୋ ଟଙ୍କା ସବୁ ଠକିକି ନଉଛୁ, ଏ ଟିଭିରେ ବି ପୁଣି ମିଛ କହୁଛୁ, ଏ ପ୍ରଭୁ ଦେଖ ଜମା, ମୁଁ କାଲି ସକାଳେ ଦେଖାହେଲେ ତୋ କଥା ବୁଝିବି। ସାର ଆପଣ ରାଣ ଖାଇ କହୁଛି ମୁଁ ମିଛ କହୁନି, ଯଦି ମିଛ କହୁଥିବି ମୋ ପାଟିରେ ପୋକ ପଡିବ, ମୋ ଗୋଡ ଛିଣ୍ଡି ଯିବ, ମୋ ହାତ ଛିଣ୍ଡି ପଡିବ। ସୁନୀଲ ବାବୁ ଆଜ୍ଞା ରହୁଛି, ବର୍ତ୍ତମାନ ସମୟ ହେଇଯାଇଛି, ଆମେ ଗୋଟେ ବ୍ରେକ୍ ନବା। ଠିକ ଅଛି ଆଜ୍ଞା, ଠିକ ଅଛି ଆଜ୍ଞା ଆଜ୍ଞା, ବ୍ରେକ୍ ବ୍ରେକ୍। ରମେଶ ରଣା ବିକୁଛି ଚାଖଣା, ଯିଏ ହବ ବାଟ ଅଣା ଏଠୁ ନବ ମୋ ଚାଖଣା। ଆଚ୍ଛା ଆପଣ ଯୋଉ ଚାଖଣା ବିକୁଛନ୍ତି, ନିଜେ ଚାଖଣା ଖାଉଛନ୍ତି ନା ନାହିଁ? ଭେଦା ମଟର ପରଦିନର, ତିନି ଦିନର, କୋଉ ଦିନର ନିଜର ପୋଷ ନାଳି ହେଇଥିବ ତାକୁ ଭାଜିକି ଆଣି ଦେଇଦେବି। କେମିତି ଯେତେ ଖରାପ ଜିନିଷ ଲୋକଙ୍କୁ ବିକୁଛ? ଲୋକଙ୍କୁ ବିକିବାର, ମଧୁଆଙ୍କୁ ବିକୁଛୁ, ମୁଁ କ'ଣ ଭଲ ଇସ୍କନ ଭକ୍ତମାନଙ୍କୁ? ହଉ ଠିକ୍ ଅଛି, କମ୍ପ୍ୟୁଟର ମହାଶୟ ପ୍ରଶ୍ନ ଦିଅନ୍ତୁ ରମେଶ ବାବୁଙ୍କୁ। ପ୍ରଶ୍ନ ଆପଣଙ୍କ ସାମ୍ନାରେ, ପ୍ରଶ୍ନ ହେଲା କିଏ ମୋଡ଼ିଲେ ପୋଡ଼େ? ପୋଡ଼େ ଅପସନ୍ ସାର୍, ବୋହୁ, ଲଙ୍କା ବେପାରୀ, ଗ୍ୟାସ୍ ରୋଷେୟା। ଲଙ୍କା ବେପାରୀ ହଉ, ଲଙ୍କା ବେପାରୀ ଦିନ ଆଣ ତ ଲଙ୍କାରେ ଫେଣ୍ଟି ହେଇକି ଆଇଲା, ସେ ଗୋଟେ ହାତ ମାରିଦେଲେ ପୋଡ଼ୁଦବ ଆଉ କ'ଣ? ପୁରା ଆପଣଙ୍କ ଏଇ ଉତ୍ତର ଠିକ୍ ତ? ହଁ ଠିକ୍, ମୋର ବା ଭୁଲ ହବ ନାହିଁ ମୋ ଜାତକ। କମ୍ପ୍ୟୁଟର ମହାଶୟ ଉତ୍ତରକୁ ଲକ୍ କରାଯାଉ। ଭାଇ ଲକ୍ କରିବ ମାନେ ଏଇ ଉତ୍ତରଟା ଯଦି ଭୁଲ ହେଇଥିବ ଥରେ ଲକ୍ କରିଦେଲା ପରେ ଆଉ ଠିକ୍ କହିଲେ ବି ହବନି। ଠିକ୍ ହେଲେ କ'ଣ ତମର? ଯଦି ଠିକ୍ କରିବାକୁ ଚାହୁଁଛ, ଆପଣ ସାଙ୍ଗରେ ଯଦି କିଏ ଅଛନ୍ତି ତାକୁ ଡାକନ୍ତୁ, କାଳେ ଯଦି ଆପଣ ଡାଉଟ୍ରେ ଅଛନ୍ତି। ଯଦି ଆମର ଠିକ୍ ହେଇଗଲା, ଯଦି ଠିକ୍ ହେଇଗଲା ଆପଣଙ୍କୁ ଦୁନିଆର ସବୁଠାରୁ ଦାମୀ ମଦ ବୋତଲ ଗୋଟେ ଦିଏ। ବୋତଲ ଦବ ନା ମଦ ପଶିକିରି? ଆଉ ମୁଁ କହୁଛ ବୋତଲ ଦବ, ମୁଁ କାଚ ବେପାରୀ। ଆଚ୍ଛା ରୁହ, ଯେମିତି ଭାବୁଛ ଗୋଟେ ଯଜ୍ଞ ପକେଇବ କି? ତମେ ବୋଧେ ଦେଖ ନା ବୋଧେ ଯୋଉ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଗୋଟେ ଲୋକ ଭାବିଲେ ପୁଣି କହିବ ନା ନାହିଁ?
ମୁଁ ଆପଣ ଯେମିତି ଭାବୁଛନ୍ତି ଗୋଟେ ସାଧୁ ଭାବେ ଯେମିତି ଗୋଟେ ଯଜ୍ଞ କେମିତି ହବ କି ଗୋଟେ ମନ୍ଦିର କେମିତି ତୋଳା ହବ ସେଇଭଳିଆ ପୁରା ସମୟ ନେଇ ଭାବୁଛନ୍ତି ଏଠି ସାଙ୍ଗେ ସାଙ୍ଗେ କୁହନ୍ତୁ ଆପଣଙ୍କ ପାଖରେ ବହୁତ କମ୍ ସମୟ ଅଛି କିଏ ମୋଡ଼ିଲେ ପଡ଼େ କିଏ ମୋଡ଼ିଲେ ପଡ଼େ କିଏ ମୋଡ଼ିଲେ ମୋଡ଼ିକିରି ଟେଷ୍ଟ କରୁଛ କହିପାରିବେନି ଆଉ କହିପାରିବେନି ତ ଡାକିବ ଯିଏ ସାଙ୍ଗରେ ଆସିଛନ୍ତି ଆଉ ଘଣ୍ଟାଏ ଦେଖିକିରି କହିପାରିବେନି ମୋ ସାଙ୍ଗରେ ଆସିଛନ୍ତି ଆମର ପୃଥିବୀର ବୋଧେ ବିଶିଷ୍ଟ ମଧୁଆ ନମ୍ବର ୱାନ୍ରେ ଯିବେ ସେ ଗଣତି ହୁଏ ଷଡ଼ଙ୍ଗୀ ଆଉ ତୁମ ଭାଇ ବିଶ୍ୱାସ କର ଗାଈ ପଛ ବାଛୁରୀ ଛାଡ଼ା ନା ସେ ମୋ ପଛ ଛାଡ଼ନ୍ତି କମ୍ପ୍ୟୁଟର କାରଣ ସେ ଚାଖଣା ପାଇଁ କମ୍ପ୍ୟୁଟର ମାସ ରମେଶ ବାବୁଙ୍କ ସହିତ ଆସିଛନ୍ତି ତାଙ୍କର ବନ୍ଧୁ ଗରାଖ ବିଶିଷ୍ଟ ମଧୁଆ ଷଡ଼ଙ୍ଗୀ ବାବୁ ଷଡ଼ଙ୍ଗୀ ବାବୁଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି ଆସନ୍ତୁ ଆସନ୍ତୁ ନମସ୍କାର ଭାଇ ସେଠି ନୁହଁ ଆମକୁ ନମସ୍କାର ଆଜ୍ଞା ଆପଣ ନେଇ ବସନ୍ତୁ ଭାଇ ଆପଣ ଟିକେ ଓହ୍ଲାନ୍ତି ଆପଣ ବସୁଛନ୍ତି ପାଞ୍ଚ ଥର ନମସ୍କାର ହଁ ସେ ହବ ନିଶା ହେଇଯାଇଛି ଟିକେ ଆଉ ଆପଣଙ୍କ ସାଙ୍ଗ ଷଡ଼ଙ୍ଗୀ ବାବୁ ଆପଣଙ୍କ ସାଙ୍ଗ ରମେଶ ବାବୁଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲା କେବିସିର ଖେଳରୁ ସେ ପ୍ରଶ୍ନର ଉତ୍ତର ଦେଇପାରିନାହାନ୍ତି ଆପଣଙ୍କଠୁ ଉତ୍ତର ଚାହୁଁଛନ୍ତି ପ୍ରଶ୍ନ ହେଲା କିଏ ମୋଡ଼ିଲେ ପୋଡ଼େ ଅପସନ୍ ହେଉଛି ବୋହୁ ଲଙ୍କା ବେପାରୀ ଗ୍ୟାସ୍ ରୋଷେଇ ଦୁନିଆରେ ଯୋଉଟା ଭଗବାନ ଯୋଉଟା ମାନିଛନ୍ତି ମାନେ ସେଇଟା ଆଜ୍ଞା ପଡ଼ିବ ଗୋଟେ କଥା ହଉଛି ଆଜ୍ଞା କଣ ପଡ଼ିବ ମାନେ ଆମକୁ କଣ ଆପଣ ଭାବିଲେ କଣ ଆମେ ଆଲତୁ ଆଲତୁ ମଧୁ କି ଆପଣ କଣ ପୋଡ଼ା କଥା କହୁଛନ୍ତି କଣ କାହାକୁ ଡାକିଛନ୍ତି କଣ ପୋଡ଼ା କଥା କହୁଛନ୍ତି ଆଉ କଥା କହୁଛନ୍ତି ଆଉ ଠୁଙ୍ଗା ମୋଡ଼ିବ ଏଇ ଲୋକ ଠୁଙ୍ଗା ମୋଡ଼େ ମୋଡ଼ିଲେ କଣ ପଡ଼ିବ ମୋଡ଼ିବ କଣ ପଡ଼ିବ ମୋଡ଼ିବ କଣ ଆଣିଛି ମାଲ ଦେଖନ୍ତୁ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ କିଏ ମୋଡ଼ିଲେ ପଡ଼େ ଅପସନ୍ ହଉଛି ବୋହୁ ଲଙ୍କା ବେପାରୀ ଗ୍ୟାସ୍ କିଏ ମୋଡ଼ିଲେ ପୋଡ଼େ ହେଲା ମନେ ଶୁଣନ୍ତୁ କିଏ ମୋଡ଼ିଲେ ପୋଡ଼େ ଗ୍ୟାସ୍ ପ୍ରଶ୍ନ ଆଉ ଥରେ ପଚାରନ୍ତୁ ସାର୍ କିଏ ମୋଡ଼ିଲେ ପୋଡ଼େ ବୋହୁ ଲଙ୍କା ବେପାରୀ ଗ୍ୟାସ୍ ରୋଷେଇଆ ସେ କଣ ମଣିଷ ନା ଆଉ କଣ ଗ୍ୟାସ୍ ବୋହୁ ଲଙ୍କା ବେପାରୀ ବୋହୁ ଗ୍ୟାସ୍ ଲଙ୍କା ବେପାରୀ ବୋହୁ ଗ୍ୟାସ୍ ଛେନା ଗୁଡ଼ିକୁ ଅନେଇଛ ମୁଁ ଟିକେ ଚାରିଥର କହିଲେ ତମେ ଉତ୍ତର କହିବ କହୁନ ମତେ କହୁଛୁ ନାଇଁ ମୁଁ ଇଏ ଟିଭି କି କହୁଛି ଆପଣଙ୍କୁ କହୁଛି ଷଡ଼ଙ୍ଗୀ ବାବୁ କିଏ ମୋଡ଼ିଲେ ପୋଡ଼େ ଗ୍ୟାସ୍ ବେପାରୀ ଲଙ୍କା ବେପାରୀ ବୋହୁ କିଏ ମୋଡ଼ିଲେ ପୋଡ଼େ ଠିକ୍ ଅଛି ସାର୍ ପରଫେକ୍ଟ ସାର୍ ଆରେ ଭାଇ କୋଉଟା କିଏ ମୋଡ଼ିଲେ ପୋଡ଼େ ସେଇଟା କୁହ ସାର୍ କହୁନାହାନ୍ତି ଆପଣ କାହିଁ ବାରମ୍ବାର ଏଠି ବିରକ୍ତି ମୁଁ କହିଛି ସାର୍ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଉତ୍ତରକୁ କହିବାକୁ ପଡ଼ିବ କହୁ ସାର୍ କୁହନ୍ତୁ ଆପଣ ସେଇଟା ଶୁଣନ୍ତୁ ସାର୍ ମୁଁ କହୁଛି ବସ ସାର୍ ଗୋଟେ ସାର୍ ନମସ୍କାର କୁହନ୍ତୁ ମୁଁ କହିବା କଥା କଣ ସାର୍ ଆମର ଏଇ ଯୋଉ କଣାଜୀ ଅଛି ସିଏ କାରଣ ସାର୍ ଆମର ଏଇ ଯୋଉ ଦେଖନ୍ତୁ ଏଇ ଯୋଉ ଠୁଙ୍ଗାଟା ମୋଡ଼ା ହେଇଛି ନା ନାଇଁ ଠୁଙ୍ଗାଟା ମୋଡ଼ା ହେଇଛି ଠୁଙ୍ଗାଟା ଯଦି ମୋଡ଼ା ହେଇଛି କିଏ ମୋଡ଼ିଲେ ପଡ଼େ ସେଇ ପ୍ରଶ୍ନ ମୁଁ ପଚାରିଛି ଆପଣଙ୍କୁ କିଏ ମୋଡ଼ିଲେ ପଡ଼େ ଲଙ୍କା ବେପାରୀ ବୋହୁ ଗ୍ୟାସ୍ ବେପାରୀ ଆଜ୍ଞା ଛେନା ଗୁଡ଼ ଆଜ୍ଞା ଏଇଟା ପ୍ରଶ୍ନ ପଡ଼େ ତମେ କହିବ ସାର୍ ନମସ୍କାର ନମସ୍କାର ହେଇଥିଲ ଆଉ କାଇଁ ହଉଛ ଲଙ୍କା ବେପାରୀ ହଁ ବୋହୁ ଗ୍ୟାସ୍ ଆଉ ରୋଷେଇ ଆ ଭିତରୁ ଆପଣ ଚାରିଟାରୁ କୋଉଟା କୋଉଟା କହିଦେଲେ ମୁଁ ଯୋଉଟା ଫାଇନାଲ ସାର୍ କିଏ ମୋଡ଼ିଲେ ପଡ଼େ ସାର୍
କିଏ ମୋଡ଼ିଲେ ପଡ଼େ? ଦେଖନ୍ତୁ ସମୟ ହେଇଯାଉଛି, ଆପଣ ଚେଷ୍ଟା କରନ୍ତୁ ଦବା ପାଇଁ ଉତ୍ତର। କିଏ ମୋଡ଼ିଲେ ପଡ଼େ? ଗ୍ୟାସ ବେପାରୀ, ଲଙ୍କା ବେପାରୀ, ବୋହୁ, ଆଉ ଗୋଟେ କଣ କହୁନା? ମୋର ମନ କହୁନି କଣ ପାଏ ଲଙ୍କା ବେପାରୀ, ଗ୍ୟାସ ରୋଷେଇଆ, ଗ୍ୟାସ ରୋଷେଇଆ କୋଉଠୁ? ସରି ଶକ୍ତିମାନ, ଶକ୍ତିମାନ କଣ କଣ କିଏ ମୋଡ଼ିଲେ ସାର ପଡ଼େ? ଲଙ୍କା ବେପାରୀ, ଲଙ୍କା ବେପାରୀ, ଗ୍ୟାସ ବେପାରୀ, ଗ୍ୟାସ ବେପାରୀ। ଧ୍ୟାନ ଦେଇ ଶୁଣନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ। ଅପସନ ନାହିଁ, ଅପସନ ନାହିଁ। ଠିକ ଅଛି, ଗ୍ୟାସ ବେପାରୀ ଓଉ, ତାପରେ କଣ ଭାଇ? ଲଙ୍କା ବେପାରୀ, ଲଙ୍କା ବେପାରୀ, ଲଙ୍କା ବେପାରୀ ଭାଇ। ଆଚ୍ଛା, ଲଙ୍କା ବେପାରୀ ଆଉ ଥରେ ମୂର୍ଖ। ହେ ଭଗବାନ, କିଏ ବୋଲା କଣ? କିଏ ମୋଡ଼ିଲେ ପୋଡ଼େ? କିଏ ମୋଡ଼ିଲେ ପୋଡ଼େ ତ ଏଇଟା କହୁନି, ସେଟା ସେତେବେଳେ କହୁଛୁ ମାନେ କିଏ ମୋଡ଼ିଲେ ପୋଡ଼େ ସାର? କି ସାର? ବାସ ସାର। ଆଜ୍ଞା ସାର, ମୁଁ କ୍ଷମା ସାର, ମୁଁ ମୋତେ କ୍ଷମା କରି ଜଲ୍ଦି ଉଠୁ। ଆମେ ମର୍ଡର କେସ୍ ପଡ଼ିକି ସାର, ଆମେ ସାର, ଆମେ ଦୁନିଆ ଯା ସାର, ଏ ଲୋକଟି ମରିଲେ ଚିଆଟା ନେଇଯିବି ସାର। ଯା ନେଇକି ପଳା, ଦର୍ଶକ ବନ୍ଧୁ ଏଠି ବ୍ରେକ୍ ନ ହେବେ ତ ମୋର କିଛି ବାଟ ନାହିଁ ଭାଇ, ଚାଲ ପଳେଇଲେ। ଓହୋ, ବୋଲ ପଳେଇଲେ ତମେ ତାମାନେ ଜାଣିକିରି ପଡ଼ି ଯାଇଥିଲ ତ ବିଦା କରିବା ପାଇଁ? ମୁଁ ଯେତିକି ମଦ ପିଇଛି ତା କଥାବାର୍ତ୍ତାରେ ତମକୁ ନିଶା ହେଇଯିବ। ତମେ ଏମିତି ଲୋକଙ୍କୁ ଡାକୁଛ କାହିଁକି ଏଠିକି? କଣ ମୁଁ ଡାକେ? ସେ ତ ମଦ ପିଇଛନ୍ତି, ସେ କଣ ଉତ୍ତର ଦେବେ? ତମେ ବହୁତ ଗପୁଛ, ତମେ ବହୁତ ଗପୁଛ, ବୁଝିପାରିଲ? ସାଇଲେନ୍ସ ବସ। ଆଚ୍ଛା, ମଦ ପାଇଁ ଚାକିରିରୁ ବାହାରିଗଲେ ମାନେ ସିଏ କହିବେ ଯେ ମଦ ହଉଛି ମୋ ଜୀବନ, ମୋର ମୁଁ ଚାକିରି ଛାଡ଼ିଦେବି କିନ୍ତୁ ମଦକୁ ଛାଡ଼ିପାରିବି। ସେଥିପାଇଁ ଚାକିରିରୁ ବାହାରିକି ଆଜ୍ଞା ବିଶ୍ୱାସ କରିବେନି, ସକାଳୁ ତାଙ୍କର ପଲିଥିନ୍ରେ ମଦରେ ମୁହଁ ଧୋଇବେ, ଦଶଟା ବେଳକୁ ମିଲ୍କଟେ ମାରିବେ, ଖରା ବେଳକୁ ପାଇନ୍ଟେ ମାରିବେ, ଠିକ ସନ୍ଧ୍ୟା ହେଇଯିବ କ୍ୱାର୍ଟେ ଧରିକି ବସିବେ। ହଉ ଠିକ ଅଛି, ଆମେ ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଗେଇବା। ଏଇ ରାଉଣ୍ଡରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି। ଭାଇ ମୁଁ ପଳେଇ ଯାଉଛି ନା? ପଳେଇଯିବ, ସରିଗଲାଣି, ସରିଗଲାଣି। ମୁଁ ଆପଣଙ୍କୁ ତିନୋଟି ଫଟୋ ଦେଖାଉଛି, ତା ଭିତରୁ ଜଣଙ୍କର ଫଟୋ ବାଛିବେ ଯିଏ ଆସି ଆପଣଙ୍କୁ ପ୍ରଶ୍ନ ପଚାରିବେ। ଠିକ ଅଛି, ଏଇଟା ଭାଇ ଲାଷ୍ଟ ତ, ଏଇଟା ଲାଷ୍ଟ। କମ୍ପ୍ୟୁଟର ମହାଶୟ ଦେଖାନ୍ତୁ ଅତିଥିମାନଙ୍କର ଫଟୋ, କଣା ବାବୁଙ୍କୁ ଦେଖନ୍ତୁ। ଫଟୋ ମୁଁ କାହିଁ ମୋ ମୁଣ୍ଡରେ ନା କିଛି ଅଣେଇକି ରହିଛି ଫଟୋଟା, ତାଙ୍କ ନାଁ ମାୟା ଦାସ, ମାୟା ଦାସ, ଦାସ ମାୟା ଦାସ, ଓଡ଼ିଆ ଲେକ୍ଚରର ଅଛନ୍ତି। ଇରେ ବାବା, ନାଇଁ ନାଇଁ କାହିଁକି ମାଲଫାଲ ପିଅନ୍ତି ଲାଗୁଛି କାହିଁକି? ଏଇ ଗେଟପରେ ମାନେ ଇଏ ମାଲଫାଲ ପିଉଥିବ, ନିହାତି ଡ୍ରିଙ୍କ କରୁଥିବେ ଭାଇ। ଝିଅମାନେ ଆଜିକାଲି ଯେମିତି ମଦ ପିଉଛନ୍ତି, ତମେ ଆବାକ ହବ। ଆଉ ଗୋଟେ ଗୋଟେ ଗାଡ଼ି ଆସିକି ରାତି 11:15, 10:15, ତା ରାତି 12 ବେଳକୁ ମୁଁ ଯେଉଁ ନଥିବି, ଗୋଟେ ଗାଡ଼ି ଆସି ମାଗିବ ଚାଖଣା ପାଇଁ। ଏବେ ବ୍ଲାକ୍ ସିଗ୍ରେଟ୍ ଅଛି, ମାନେ ଗୋଟେ ଝିଅ ଆସି ମାଗିବେ ସତରେ? ଆଉ ଝିଅ ବର୍ତ୍ତମାନ ଅଧିକା ମଦ ପିଇଲାଣି ଭାରତ ବର୍ଷରେ, ଆପଣ ଯଦି ଗଣତି କରିବେ। ଆଚ୍ଛା ହଉ ଠିକ ଅଛି, ଗୋଟେ ଝିଅକୁ ପଚାରିଲି, ମୁଁ କହିଲି ମା ତମେ କାହିଁ ମଦ ପିଉଛ? ନା ହମ୍ କିଛି ଯେ କମ୍ ନାହିଁ, ଗଭର୍ଣ୍ଣମେଣ୍ଟ ଆଇନ କରିଥିଲା ଝିଅ ପୁଅ ସମାନ, ତେଣୁ ସିଏ ଯଦି ମଦ ପିଇଲେ ଆମେ କାହିଁ ମଦ ପିଇବୁନୁ? ଏ ଫଟୋ ଦେଖା ଦେଖ, ଆଉ ଗୋଟେ ଫଟୋ ଦେଖ। ଠିକ ଅଛି, କମ୍ପ୍ୟୁଟର ମହାଶୟ ଏ ଫଟୋକୁ ରିଜେକ୍ଟ କରି ପରବର୍ତ୍ତୀ ଫଟୋ ଦେଖାନ୍ତୁ। ବାବୁଲି ବାବୁ, ସୁଦୂର କେନ୍ଦ୍ରାପଡ଼ା ଜିଲ୍ଲାରେ ଇଏ ହେଉଛନ୍ତି ମଦ ଡିଲର ହୋଲସେଲ୍ରେ ଅଛନ୍ତି, ଆଙ୍କ ମାନେ ଇଏ ଟୋଟାଲ କଣ୍ଟ୍ରୋଲ କରୁଛନ୍ତି ଡିଷ୍ଟ୍ରିକ୍ଟ। ମୁଁଟା ସେଇଆ ଯେମିତି ହାଣ୍ଡିଆ ପିଲା ଭଳିଆ ଗାଲ ଦୁଇଟା ହେଇଛି, ଜଣା ପଡ଼ି ଯାଉଛି ଆଉ। ଆଙ୍କୁ ଡାକୁନା ଟିକେ, କାଳେ ତାଙ୍କ ଦୋକାନ ଆଗରେ ଚାଖଣା ଦୋକାନ ମିଳିଯିବ, ମୁଁ ଦୁଇଟା ପିଲା ମୋର ବସେଇଦେବି, ଅସୁବିଧା କ'ଣ? ମଦ ହୋଲସେଲର ବାବୁଲି ବାବୁଙ୍କୁ ନିମନ୍ତ୍ରଣ କରାଯାଉଛି ମଞ୍ଚକୁ, ଆସନ୍ତୁ ପ୍ରଶ୍ନ ପଚାରିବେ। ଇଏ ହେଉଛନ୍ତି ରମେଶ କୁମାର ରଣା। ଆଜ୍ଞା କ'ଣ କ'ଣ ହେଲା? ମୁଁ କ'ଣ ନା ନା ଆପଣ କ'ଣ ନୁହନ୍ତି, ମୋ ଡାକ ନାଁ ହେଉଛି କ'ଣ? ଆଚ୍ଛା ଆଚ୍ଛା ଆଚ୍ଛା। ହଉ ବାବୁଲି ବାବୁ, ଆପଣଙ୍କ ବହୁତ ଅଭିଜ୍ଞତା ଅଛି ମଦ ଉପରେ ଆପଣଙ୍କର, ଆପଣ ହୋଲସେଲର ଅଛନ୍ତି, ଆପଣ ଗୋଟେ ପ୍ରଶ୍ନ ପଚାରନ୍ତୁ ତାଙ୍କୁ। ଆଚ୍ଛା, ଆଜିର ପ୍ରଶ୍ନ ତମ ପାଇଁ ମୋର, ଦୁଇ ପାଦ ଜାଗାରେ କିଏ ବେପାର କରିପାରେ? ଟାୟାର କମ୍ପାନୀ, ତେଲ କମ୍ପାନୀ, ପେପର କମ୍ପାନୀ, ଷ୍ଟିଲ କମ୍ପାନୀ? କଣ ଯୋଗ କଲ ନା କଣ? ସେଟା ତ ଉତ୍ତରର ଅପସନ ନାହିଁ, ଚାଖଣା ବେପାରୀ ରଖିବା କଥା ଦୀପାଦ ଜାଗାରେ କରନ୍ତି, କୋଉଠି ଗୋଟେ ଟାୟାର କମ୍ପାନୀ ଦୀପାଦ ଜାଗାରେ କୋଉଠି କରିବ କହିଲେ? ଚାଲ ଚାଖଣା ବେପାରୀ, ଆଜ୍ଞା ଆମେ ଯୋଉଠି ଠିଆ ହେଲୁ ଦୀପାଦ ଜାଗା ଖାଲି ଠିଆ ହେବାକୁ ଦରକାର, ଠିଆ ହେଲୁ ବିକିନି।
ଏଇଟା ଅପସନ୍ ରଖିବା କଥା ଚାକଣା ବେପାରୀ, ଆପଣ ଏତେ ବଡ଼ ଗୋଟା ଲୋକ ମଦ ଡିଲରସିପ୍ ଦେଉଛନ୍ତି, ଏତିକି ଆଇଡ଼ିଆ ଆପଣଙ୍କୁ ନାହିଁ, ଆସିଲେ ଭିଆଇ ଭଳିଆ ବସିଗଲେ ଯେମିତି ଗୋଟେ ପ୍ରଶ୍ନ ପଚାରିଲେ ଗୋଟେ ଅଖଣ୍ଡିଆ ପ୍ରଶ୍ନ, ଏଭଳି ଉତ୍ତର ତ ଆମ ଅପସନ୍ ନାହିଁ। ଭିକାରୀ ରଖିବା କଥା, ଚାକଣା ବେପାରୀ ରଖିବା କଥା, ହରେକ ମାଲ ବେପାରୀ ରଖିବା କଥା, ସୁନପାମ୍ପୁଡ଼ି ବେପାରୀ ରଖିବା କଥା, ଏଗୁଡ଼ା ସବୁ ଅପସନ୍ ରହିବା କଥା। ଆଉ ଆପଣଙ୍କର ବିଭିନ୍ନ ବଡ଼ ବଡ଼ କମ୍ପାନୀ, ତମେ କହିବା କଥା ଯେ ଆମ ଅପସନ୍ ଗୁଡ଼ା ଭୁଲ ହେଇଛି, ଟୋଟାଲ ଭୁଲ, ଆପଣ ଭୁଲ ନିହାତି ହେଇଥିବେ, ଆପଣଙ୍କ କଥାବାର୍ତ୍ତା ଯଦି ଭୁଲ ଆପଣ ନିହାତି ଭୁଲ ଲୋକ ହେଇଥିବେ। ଦେଖନ୍ତୁ ଇଏ ବାବୁ ଗୋଟେ ଚାଖଣା ଦୋକାନ କରିଛନ୍ତି, ମାନେ ଆଙ୍କର ତିନି ରାଉଣ୍ଡ ଇଏ ଖେଳିଲେଣି, ଦୁଇ ଜଣ ଲୋକ ଆସିଲେ ଦୁଇ ଜଣ ଆଙ୍କ ମଦ ପିଇଛନ୍ତି, ଆପଣ ଏଇ ରାଉଣ୍ଡରେ ଆଇଛନ୍ତି, ଆପଣ ଟିକେ ମଦ ପିଇ ନାହାନ୍ତି। ତାଙ୍କ ମୁଁ ତ ଦେଖା ହେଉଛି ମାନେ ମୋଟା ମଦ ବୋତଲ ଭଳିଆ, ଅସୁବିଧା କ'ଣ ଅଛି ମାନେ କହିଲେ ବସୁଛନ୍ତି କ'ଣ ବୁଝିବନି, ମୁଁ ଆପଣ ଅଠରଶହ କରୁଛି ନା ପରି ମଦ ନ ପିଇଲେ ବି ତ ମଦ ଭଳିଆ ଲାଗୁଛି, ଆପଣ ଗାଲଟା ସେମିତି ଆଇଛି, ଏପଟେ ଦେଖା ହେଉଛନ୍ତି ଉସ୍କି ପିଇଛନ୍ତି, ଏପଟେ ଗାଡ଼ିଟା ଦେଖା ହେଉଛି ରମ୍ ପିଲା ଭଳିଆ, ଏପଟେ ନାକଟା ଦେଖା ହେଉଛି। ମଦକୁ ନେଇକି ଏତେ ସମସ୍ୟା ହେଉଛି, ମଦଟା ଟିକେ ବନ୍ଦ ହେଇଗଲେ ପୁରା ହୁଅନ୍ତାନି। ଦେଖନ୍ତୁ ବିହାର ସରକାର ହଁ ମଦ ପାଇଁ ଯେଉଁ ରାଜସ୍ୱ ପାଉଥିଲେ 3,500 କୋଟି, ତାକୁ ବନ୍ଦ କରିକି ସମ୍ପୂର୍ଣ୍ଣ ନିଶା ନିବାରଣ ପାଇଁ ବିହାର ସରକାର ପଦକ୍ଷେପ ନେଇଛନ୍ତି। ଯଦି ସେଭଳି ପଦକ୍ଷେପ ନିଆଯାଇ ପାରନ୍ତା ଅନେକ ସମୟରେ ଆଇନ ଶୃଙ୍ଖଳା ସମସ୍ୟା ମଧ୍ୟ ଦୂର ହେଇପାରନ୍ତା। ଦେଖନ୍ତୁ ମୁଁ ଜଣେ ମଦ ବ୍ୟବସାୟୀ, କିନ୍ତୁ ମୁଁ ବ୍ୟବସାୟ ଲାଇସେନ୍ସ ନିଏ ଏବଂ ପୁରା ହ୍ୱାଇଟ ୱେରେ ମୁଁ ବ୍ୟବସାୟ କରେ, ସେଠି ଠିପି ବନ୍ଦ ମଦ ଦୋକାନ ମୋର, ସେଠି କୌଣସି ଠିପି ଖୋଲା ବ୍ୟବସ୍ଥା ମୁଁ କରେ ନାହିଁ, ହୁଏତ ବ୍ୟବସାୟରେ କିଛି ଲୁଜର ହୁଏ, କିନ୍ତୁ ସରକାରଙ୍କ ଆଇନ ଅନୁଯାୟୀ ମୁଁ ବ୍ୟବସାୟ କରେ ଠିପି ବନ୍ଦ ଦୋକାନ, ଯିଏ କିଣିଲା ନେଲା ଘରେ ପିଇଲା, ସେଠି ବାର ବ୍ୟବସ୍ଥା ନାହିଁ କି ପଛପଟ ଦୋକଡ଼ି ନାହିଁ, ଠିପି ଖୋଲି ପିଇ ଦେଇକି ତମ ଭଳିଆ ମିକ୍ସଚର କୋଉ ଟିକେ ଚାଖଣା ଦରକାର ସେଭଳି ବ୍ୟବସ୍ଥା ମୁଁ କରିନି। ତେଣୁ ମୁଁ ସରକାରଙ୍କ ଆଇନ ଅନୁଯାୟୀ ଏକ୍ସାଇଜ ଡିପାର୍ଟମେଣ୍ଟର ନିର୍ଦ୍ଦେଶ ଅନୁଯାୟୀ ମୁଁ ମୋର ବ୍ୟବସାୟ ପ୍ରତିଷ୍ଠା କରିଛି। ଆପଣ ହଉଛନ୍ତି ଶୁଧୁ ବେକାରିଆ ଲୋକ, ଆପଣ କହୁଛନ୍ତି ଯେ ସରକାର ଉଠେଇ ଦେବେ ମଦ ଦୋକାନ, ଆମେ ଚାଖଣା ବେପାରୀ କ'ଣ ମରିବୁ? ଆରେ ତମ ଚାଖଣା ପାଇଁ ଆଉ ମଦ ଦୋକାନ ପାଇଁ, ହୁଏତ ମଦ ପାଇଁ ମୁଁ ଲାଭ କରୁଛି, ଚାଖଣା ପାଇଁ ତମେ ଲାଭ କରୁଛ, ଲାଭ କରୁଛ ଆପଣ କହୁଛନ୍ତି। ଅଣା କଟା ଆଇନ ଶୃଙ୍ଖଳା ସମସ୍ୟା ଏ ଦେଶର ସମସ୍ୟା, ଓଡ଼ିଶାର ସମସ୍ୟା, ଗାଁର ସମସ୍ୟା, ମାନେ ଆପଣ କହୁଛନ୍ତି ଚାଖଣା ଦୋକାନୀ ମାନଙ୍କ ଯୋଗୁଁ ଗଣ୍ଡଗୋଳ ହେଉଛି? ନିଶ୍ଚୟ କ'ଣ ନିଶ୍ଚୟ, ଯୋଉଠି ସୁରା ସେଠି ଧ୍ୱଂସର ଲୀଳା ହିଁ ଆରମ୍ଭ। ହଁ ଲାଭ କରୁଛ ବ୍ୟବସାୟ କରୁଛୁ ସେଟା ଆମର ବ୍ୟକ୍ତିଗତ ସ୍ୱାର୍ଥ, କିନ୍ତୁ ସ୍ୱାର୍ଥ ଲୋକଙ୍କ ସ୍ୱାର୍ଥ ଆଦିରେ ତଳିତଳାନ୍ତ ହଉଛି। ଭାଇ ଦେଖନ୍ତୁ ଆପଣ ବୟସ୍କ ଲୋକ ବି ମୁଁ କିଛି କହିପାରୁନି, ଆଉ ଯଦି ଛୋଟ ପିଲା ହେଇଥାନ୍ତେ ବଜେଇଥାନ୍ତେ, ଠାକୁରଙ୍କ ରାଣ ମୁଁ କାହାକୁ ମାନିବିନି, ଏଇଟା ମଧ୍ୟ ଗୋଟେ ଆଇନ ଶୃଙ୍ଖଳା ସମସ୍ୟା। ସମସ୍ୟା ତମେ ମତେ ସମ୍ମାନ ଦଉଛ, ମୁଁ ଜଣେ ବୟସ୍କ ଲୋକ, ପୁଣି ବଜେଇବା ପାଇଁ ମଧ୍ୟ ଇଙ୍ଗିତ କରୁଛ, ଇଙ୍ଗିତ କରୁନି, ଆପଣ କହୁଛନ୍ତି ମଦ ଦୋକାନ ଉଠାଇ ଦେବେ, ମୁଁ ଭାବୁଛି ସାଙ୍ଗରେ ତମେ ଟିପି ଖୋଲା ବି ବ୍ୟବହାର କରିଛ, ନହେଲେ କଥାବାର୍ତ୍ତାରେ କାଇଁ ସ୍କେଲ ଫେଲ ହଉଛି? ନା ସ୍କେଲ ଫେଲ ହଉଛି, ଆପଣ ସେ ବେକାରିଆ କଥାବାର୍ତ୍ତା କରନ୍ତୁନି, ଆପଣ କହୁଛନ୍ତି ଚାଖଣା ବେପାରୀଙ୍କ ଯୋଉ ଗଣ୍ଡଗୋଳ ହଉଛି, ଆପଣ ଜାଣିଛନ୍ତି ଓଡ଼ିଶାର 3,00,000 ଚାଖଣା ବେପାରୀଙ୍କୁ ଡାକି ମୁଁ ବିଧାନସଭା ଆଗରେ ଷ୍ଟ୍ରାଇକ୍ କରିବି, ଆପଣ ଯଦି ଏମିତି କଥାବାର୍ତ୍ତା କରିବେ ଖାଲି ମିକ୍ସଚର ବାଦାମ ଉଡ଼େଇବି, ଖାଲି ମାନେ ଠୁଙ୍ଗା ଉଡ଼ିବ, ଖାଲି ଆପଣ ଜାଣିନାହାନ୍ତି କ'ଣ କରିପାରିବି, କଷ୍ଟ ହେବି ଆପଣ ଜାଣିଛନ୍ତି, ପେଟକୁ ପଳେଇଲା ପରେ ଚାର୍ମ ଲାଗେ, କିନ୍ତୁ ଯୋଉ ଯିବା ଟାଇମଟା ମଝି ରାସ୍ତାଟା ଯୋଉ ପିତା ଲାଗେ ତାକୁ କେବଳ ଆମ ଭଳିଆ ଲୋକ, ଆମ ଭଳିଆ ଲୋକ ସେ ବାଟକୁ କ୍ଲିଅର କରେ, ଚାଖଣାଟା ମଦ ପିଇବା ପାଇଁ ପରିବାର କେତେ ହୀନସ୍ଥା ହୁଏ, ଗୋଟେ ଗରିବ ସଂସାର ସେ କଥା କେବେ ବୁଝୁଛ? କିନ୍ତୁ ଆମେ ଯୋଉ ହେଲ୍ପ କରୁ ପିଲା ବେଳେ ଏଇଟା ଆପଣ କେବେ ବୁଝୁଛନ୍ତି? ଆରେ ଆମେ ତ ବ୍ୟବସାୟ କରି ଲାଭବାନ କରୁଛୁ, ତା ଅର୍ଥ କ'ଣ ସେଟା ନୀତି? ଆଉ ନୀତି ମାନେ ତମେ କାଇଁ ବେପାର କରୁଛ? ବ୍ୟବସାୟ ତ ସରକାର ନିୟମ ଅନୁଯାୟୀ ଏତେବେଳକୁ ସରକାର ନିୟମ ଅନୁଯାୟୀ, କିନ୍ତୁ ଚାଖଣା ବେପାର ସରକାରର ନିୟମ ଅନୁଯାୟୀ ନୁହଁ, ରଖ ତମ ସରକାର, ରଖ ତମ ବେକାର ଲୋକ କୋଉଠିକା, ଏଠି ଆସି ଫୁଟା ମାରି କଥାଟା କରୁଛ, ଚାଖଣା ଦୋକାନ ଉଠେଇ ଦେବ ତମର ବେଶୀ କଥାଟା ତମେ କରୁଛ ଆଜ୍ଞା, ବହୁତ ରାଗିଗଲାଣି, ବହୁତ ରାଗିଗଲାଣି, ଯାଇ ହେବନି, ସମୟ ବି ହେଇଗଲାଣି, କୌଣସି ରାଉଣ୍ଡରେ ଇଏ କିଛି ଜିତି ପାରିଲେନି। ଦର୍ଶକ ବନ୍ଧୁ ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଦେଖା ହବ ଆଉ ଗୋଟେ ତାଜା ଅଧ୍ୟାୟରେ, ପୁରା ମଜା ମଜା କଥା ହବା ଏବଂ ନୂଆ ଖେଳାଳିଙ୍କ ସହିତ ଖେଳିବା କେବିସିର ଖେଳ, ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି ନମସ୍କାର, ଟିଲ୍ ଦେନ୍ ଗୁଡ୍ ବାଏ। ହଁ ନମସ୍କାର, ନମସ୍କାର, ହଁ ତମକୁ ବି ନମସ୍କାର, ତମେ ଜାଣିନ ମୋ ଅଣ୍ଡରରେ କେତେ ମଧୁଆ ଅଛନ୍ତି, ଆଉ ତମ ଦୋକାନକୁ ଯୋଉ ଯୋଉ ଅଛି କିଏ ଯିବ? ତମ ଚାଖଣା ତମର ଗରାଖ ସେ ଆମର ଲାଭ, କିନ୍ତୁ ଦେଶର କ୍ଷତି, ଦେଶର କ୍ଷତି ତମର କ'ଣ ଲାଭ? ନିଜ ନିଜ ମହଲ ବାପାର ନା ଅଧିକା କଥାଟା କରୁଛନ୍ତି, ବେକାରିଆ କଥାଟା ଛୋଟ ପିଲାଟା ତମେ କେମିତି କଥା? କ'ଣ ଛୋଟ ପିଲା? ମୁଁ ଛୋଟ ପିଲା, ଗୁରୁଜନ ଲୋକ, ମୁଁ ଛୋଟ ପିଲା, ସେ ଗୁରୁଜନ ଲୋକ ଚାଖଣା ବାଲା ମଦ ଦୋକାନ ଆଗରେ ଏଇଭଳି ବ୍ୟବସାୟ କରିଦେବେ, ତାଙ୍କର ମଣିଷ ପଣିଆ ବ୍ୟବହାର ଏଇଭଳି। ଭାଇ ତମେ ଜାଣିନ ମଣିଷ ପାଖରେ ବସିବା ଭାଇ ତମେ ଜାଣିନ ମୋ ଘର ହେଲା ନୂଆପାଟଣା, ବିକୁଛି ଚାଖଣା, ମୋ ନାଁ ରମେଶ ରଣ, ନା ଡାକ ନାଁ ହଉଛି କଣା, ଆଉ ତମକୁ କରିଦେବି ବାଟ ବଣା। ସିଏ ହେଉଛନ୍ତି ମଦ ଦୋକାନ ପାଖରେ ଦୋକାନ କୌଣସି କି ଦୋକାନ ଚାଖେଣା ଆଚ୍ଛା ତାପରେ ହଉଛି ହବନି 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 ମହମବତୀ ମଦ ପିଲେ ଛିଡ଼ଉ ନାହାନ୍ତି କୋଉଠି ଥର ଥର ଖାଲି।
ଆଉ ଥରେ ଚାଲ ସିଏ।